ନୂଆଗଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ବିଧାନ ମଣ୍ଡଳଙ୍କ ଦ୍ୱାରା ଗ୍ରାମବାସୀଙ୍କ ସୁବିଧା ଓ ରହିଯାଇଥିବା ଅଧୁରା କାମ କିପରି କରିପାରିବେ ଗ୍ରାମବାସୀଙ୍କୁ ବୁଝାଇବା ସହ ଏକ ଜନସମ୍ପର୍କ ପଦଯାତ୍ରା କରି ନିଜ ଭୋଟ ଭିକ୍ଷା କରିଥିଲେ। ନୂଆଗଡ଼ ପଞ୍ଚାୟତ ପାଇଁ କିଛି କରିବା ପାଇଁ ଚେଷ୍ଟା କରୁଛି, ଆପଣଙ୍କ ମାନେ ଆଶୀର୍ବାଦ ଦରକାର। ଆଗକୁ ଯଦି ଆମେ ଜିତିପାରିବୁ ତ ଅଧୁରା ଯେ କାମଗୁଡ଼ା ଅଛନ୍ତି ପଞ୍ଚାୟତରେ, ସେ ପଞ୍ଚାୟତ କାମଗୁଡ଼ା ଆମେ ଯେମିତି ଚେଷ୍ଟା କରିବୁ ସବୁ କାମଗୁଡ଼ା କମ୍ପ୍ଲିଟ୍ କରିବା ପାଇଁ, ଆଉ ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ ଦରକାର। ସମସ୍ତେ ଆଶୀର୍ବାଦ କଲେ ଆମେ ସବୁ ଗାଁରେ ଗାଁରେ ବୁଲିକିରି କାହାର ସୁବିଧା ଅସୁବିଧା ଭଲ ମନ୍ଦ ଅଛନ୍ତି ସେଗୁଡ଼ା ଆମେ ଚେଷ୍ଟା କରିବୁ ସୁବିଧା କରିବା ପାଇଁ। ସେଥିପାଇଁ ମୁଁ ଗାଁ ଗାଁରେ ବୁଲିକି ସମସ୍ତଙ୍କୁ ଆଶୀର୍ବାଦ ମାଗୁଛି, କେମିତି ମୋତେ ଜୟଯୁକ୍ତ କରିକି ଆଗକୁ ଆଣନ୍ତୁ। ଖୁବ୍ କମ୍ ଲୋକ ଓ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଦୂରତା ଓ ମାସ୍କ ବ୍ୟବହାର କରି ନିଜ ପାଇଁ ଭୋଟ୍ ଦେବା ପାଇଁ ଓ ନିଜ ପଞ୍ଚାୟତର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇ ଜନସମ୍ପର୍କ ଯାତ୍ରା କରିଥିଲେ। ପାରାଦ୍ୱୀପରୁ ବିରାଜ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।